ଆଜି ମୁଁ ବନେଇବି ଚିକେନ୍ ଆଳୁ ଝୋଳ। ସେଥିପାଇଁ ଗୋଟେ ବାଉଲରେ ଚିକେନ୍ ନେଇଛି, ସେଥିରେ ଲୁଣ, ଲଙ୍କା, ହଳଦୀ ମିଶାଇ ଗୋଳେଇଛି ଏବଂ ଗୋଟେ କାଗଜି ଲେମ୍ବୁ କାଟି ଚିକେନ୍କୁ ଭଲ ଭାବେ ମ୍ୟାରିନେଟ୍ କଲି। ମସଲାରେ ଆମେ ନେଇଛୁ ଅଦା ବଟା, କଟା ପିଆଜ, ରସୁଣ ବଟା, ଟମାଟର କଟିଛି ଆଉ କିଛି କଞ୍ଚା ଲଙ୍କା କାଟିଛି। ତେଲ ଗରମ ହେବା ପରେ ସେଥିରେ ଆମେ ଆଡ଼୍ କରିବା 2ଟା ତେଜପତ୍ର। ଯେଉଁ କଟା ପିଆଜ ରଖିଥିଲି, ତେଲ ଗରମ ହେବା ପରେ ତାକୁ ମୁଁ କଢ଼େଇକୁ ନେଇ ଆସିଲି। ପିଆଜକୁ ଭଲ କରି ଗରମ ତେଲରେ ଫ୍ରାଏ କରିବା, ଯେତେ ପର୍ଯ୍ୟନ୍ତ ତାର କଲର୍ ରେଡ଼୍ ନ ଆସିଛି। ଏବେ ଆପଣ ଦେଖିପାରୁଥିବେ, ମୋ ପିଆଜ ଏବେ ହାଲକା ରେଡ଼୍ କଲର୍ ଆସିଗଲାଣି। ଏବେ ଆମେ କ'ଣ କରିବା ନା, ଏବେ ଆମେ ଯେଉଁ ବଟା ମସଲା ରଖିଥିଲୁ, ସେ ବଟା ମସଲାକୁ ଏ ପିଆଜ ଉପରେ ଆମେ ଆଡ଼୍ କରିବା। ବଟା ମସଲା ଭିତରେ ଆମର ପ୍ରଥମେ ଆଡ଼୍ କରିବା ଯେଉଁ ଅଦା ବଟା ଥିଲା, ଅଦା ବଟାକୁ ପ୍ରଥମେ କଢ଼େଇକୁ ନେବା। ତାପରେ ଆମେ ଆଡ଼୍ କରିବା ଏଥିରେ ରସୁଣ ବଟା। ତାପରେ ଯେଉଁ କଞ୍ଚା ଲଙ୍କା ଆମେ କାଟିକି ରଖିଥିଲୁ, ସେ କଞ୍ଚା ଲଙ୍କାକୁ ମଧ୍ୟ ଏ ମସଲା ଉପରେ ଆମେ ଆଡ଼୍ କରିବା। ମସଲାକୁ ଆମେ ଭଲ ଭାବେ ଘାଣ୍ଟିବା, ଯେମିତି ମସଲାଟା ଭଲ ଭାବେ କଷି ହେଇଯିବ। ମସଲାକୁ କିଛି ସମୟ କଷିଲା ପରେ ସେଥିରେ ଆମେ ଆଡ଼୍ କରିବା କିଛି ଧନିଆ ପାଉଡ଼ର। ତାପରେ ଆମେ ଆଡ଼୍ କରିବା କିଛି ଲଙ୍କା ଗୁଣ୍ଡ। ତାପରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ ଦେଇ ତାକୁ ମସଲା ଉପରେ ଗୋଳେଇକିନା ଭଲ ଭାବରେ କଷିବା। ମସଲା ଯେମିତି କଢ଼ାରେ ନ ଲାଗିବ, ସେଥିପାଇଁ ଆମେ ଟିକେ ଏଥିରେ ହାଲକା ପାଣି ଆଡ଼୍ କରିଦେବା। ତାପରେ ମସଲାରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏହାପରେ ପୂର୍ବରୁ ମ୍ୟାରିନେଟ୍ ହେଇକି ରଖାଯାଇଥିବା ଚିକେନକୁ ଆମେ ପକାଇବା କଢ଼େଇରେ। ତାପରେ ଏଥିରେ ଆମେ କିଛି କଟା ଆଳୁ ଆଡ଼୍ କରିବା। ପୂର୍ବରୁ ମୁଁ ଆଳୁ କାଟିକି ରଖିଛି, ତାକୁ ଆଡ଼୍ କଲି। ତାପରେ ଏହାକୁ ମୁଁ ଏ ମସଲା ଆଉ ଆଳୁକୁ ଭଲ ଭାବରେ କଷି ଦେଇ ତାକୁ କିଛି ସମୟ ପାଇଁ ଢାଙ୍କି ରଖିବି। 5ରୁ 7 ମିନିଟ୍ ଢାଙ୍କି ରଖିବା ପରେ ଏଥର ଢାଙ୍କଣା ଖୋଲିବା ଆଉ ମସଲାକୁ ଦେଖିବା, ଭଲ ଭାବରେ କଷିବା। ତାପରେ ଏଥିରେ ମୁଁ କିଛି ଚିକେନ୍ ମସଲା ଆଡ଼୍ କଲି। ମୁଁ ଏଭରେଷ୍ଟର ଚିକେନ୍ ମସଲା ୟୁଜ୍ କରୁଛି, ଆପଣ ଚାହିଁଲେ ଅନ୍ୟ ମସଲା କମ୍ପାନୀର ମସଲା ୟୁଜ୍ କରିପାରିବେ। ତାପରେ ଏଥିରେ କିଛି ଆମେ ଟମାଟର ଆଡ଼୍ କରିବା। ଆଗରୁ ମୁଁ କାଟିକି ରଖିଥିଲି ଟମାଟର, ସେ ଟମାଟରକୁ ଏବେ ମୁଁ ଚିକେନ୍ ଉପରେ ଆଡ଼୍ କଲି। ଟମାଟର ଆଡ଼୍ କଲା ପରେ ଚିକେନ୍, ଆଳୁ, ଟମାଟର ମସଲାକୁ ଭଲ ଭାବରେ ଆମେ ଗୋଳେଇ କଷିବା। ତାପରେ ଆମେ କ'ଣ କରିବା ନା, ଏ ମସଲାକୁ ଆମେ ଟିକେ କିଛି ସମୟ ପାଇଁ ଢାଙ୍କି ଦେବା, ଯାହାଫଳରେ କି ଟମାଟର ବି ସିଝିଯିବ ଆଉ ଆଳୁ ବି ସିଝିଯିବ। 10 ମିନିଟ୍ ପରେ ଆମେ ଢାଙ୍କଣା ଖୋଲିବା ଆଉ ଦେଖିବା କ'ଣ ଅଛି ଆମ ମସଲାର ପରିସ୍ଥିତି। ଏବେ ଦେଖିବା, ଟମାଟର ବି ମେଲ୍ଟ ହେଇ ଆସିଲାଣି, ଆଳୁ ବି ହାଲକା ହାଲକା ସିଝି ଆସିଲାଣି। ଆଉ କିଛି ସମୟ ପାଇଁ ୟାକୁ ଟିକେ ଭଲ ଭାବେ କଷିବା। ଭଲ ଭାବେ କଷିଲା ପରେ ଏବେ ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ କିଛି ଝୋଳ ପାଇଁ ପାଣି ଦେବା। ଏବେ ଆମର ଝୋଳ ମଧ୍ୟ ଫୁଟି ଆସିଲାଣି। ଅଲମୋଷ୍ଟ ଆମର ଚିକେନ୍ ରେଡ଼ି ହେବା ଉପରେ। ଏବେ ଏଥିରେ ଆମେ କିଛି ସମୟ ପାଇଁ ଫୁଟାଇଲା ପରେ ଆମେ ଦେଖିଲୁଣି ଯେ ପାଣି ମରିଯାଇଛି, ଚିକେନ୍ର ବି ଯେଉଁ ଗ୍ରେଭି ଅଂଶଟା ବି ଆସିଲାଣି ଆଉ ବହୁତ ବଢ଼ିଆ କଲର୍ ଆସିଛି। କଲର୍ ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଅଛି। ଏବେ ଏଇ ଝୋଳ ଉପରେ ମୁଁ ଆଡ଼୍ କରିବି କଟା ଧନିଆ ପତ୍ର। ଦେଖନ୍ତୁ, ଆଗରୁ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ସେ କଟା ଧନିଆ ପତ୍ରକୁ ମୁଁ ଝୋଳ ଉପରେ ଆଡ଼୍ କଲି। ଧନିଆ ପତ୍ର ଆଡ଼୍ କରିବାର କାରଣ ଯେ ଝୋଳର ଫ୍ଲେଭରଟା ବହୁତ ଭଲ ଆସିବ। ୟା ପରେ ମୁଁ ଆଡ଼୍ କରିବି ଗରମ ମସଲା ଗୁଣ୍ଡ। ଗରମ ମସଲା ମୁଁ କୁଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିବି। ଡାଲଚିନି, ଗୁଜୁରାତି, ଅଳେଇଚ, ସବୁ ବିଭିନ୍ନ ପ୍ରକାର ଯେଉଁ ଗୋଟା ମସଲା ଅଛି, ଗୋଟା ମସଲାକୁ ମୁଁ କୁଟିଲି। କୁଟିକିରି ତା'ର ଗୁଣ୍ଡକୁ ଏ ଝୋଳ ଉପରେ ଆଡ଼୍ କଲି, ଯାହାଫଳରେ କି ଫ୍ଲେଭର୍ ଆହୁରି ଭଲ ଆସିବ। ଏବେ ଦେଖନ୍ତୁ, ଚିକେନ୍ ମୋର ରେଡ଼ି ହେଇଯାଇଛି। ଆଉ ଚିକେନ୍ର କଲର୍ଟା କେତେ ବଢ଼ିଆ ଆସିଛି ଦେଖନ୍ତୁ। କଲର୍ଟା ଏକଦମ ଫାର୍ଷ୍ଟ କ୍ଲାସ୍ ଆସିଛି। ଆଉ ତାପରେ ମୁଁ ଆକୁ ଟେଷ୍ଟ କଲେ ଯାଇକି ମୁଁ ଆପଣଙ୍କୁ କହିବି ଯେ ମୋର ଯେଉଁ ଚିକେନ୍ଟା ମୁଁ ବନେଇଥିଲି, ଚିକେନ୍ ଆଳୁ ଝୋଳ, ସେ ଚିକେନ୍ ଆଳୁ ଝୋଳର ଟେଷ୍ଟ କେମିତି ଅଛି ମୁଁ ଆପଣଙ୍କୁ ଖାଇକି ବତେଇବି। ଉଷୁନା ଭାତ, ତା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବି। ଲେମ୍ବୁ ଚିପୁଡ଼ି ଦେଲି। ତା ସାଙ୍ଗରେ ମୋର ଯେଉଁ ଚିକେନ୍ ଆଳୁ ଝୋଳରୁ ଝୋଳ ଟିକେ ଭାତରେ ଗୋଳେଇକି ଖାଇକି ମୁଁ ଆପଣଙ୍କୁ ଜଣେଇବି ଟେଷ୍ଟ କେମିତି ଅଛି।